ନା ଆମର ଆଉ ଭୋଜି ଭାତ ନିକା ହବନି ନିକା ହବନି। ହଁ ଆମର ଝାଟିଆ ଦଳ ଖାଲି ତମେ ବସିକିନି ଦେଖ ଆମ ସାଙ୍ଗମାନେ କେମିତି ଭୋଜି ଭାତରେ ଯାଇକିନି ଗୀତ ଲଗେଇ ଦେଇକିନି ଏନ୍ଜୟ କରୁଛନ୍ତି ତମେ ଝାଟିଆ ଦଳ ଖାଲି ବସିକିନି ଦେଖ କେମିତି ଦିରାକ ସହୁଛି ରଗସଗ ଟିକେ ନାଗୁନି ଭୋଜି ଭାତ ଏତେ ସବୁ ମିଶିକିନି ଯୋଉ କରୁଛନ୍ତି ଦେଖୁଛ କିନ୍ତୁ ରଗସଗ ନାଗୁନି ଖାଲି ତ ପଇସା ଜାକିକିନି ରଖିଲେ ଆଉ କିଛି ଭୋଜି କଲେନି। ହଁ ଆଉ ଏଇଛି ସାଙ୍ଗମାନେ ତମେ ଯୋଉ ଭୋଜି କରି ଯାଉ ତମାନଙ୍କ ପାଇଁ ତ ଗୋଟେ ଗୀତ ଆଇଛି କି ଗୀତ କହିଲି ବୟସ ଅଛି ଅୟସ କର ବୟସ ଅଛି ଅୟସ କର ଝୁଲ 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 ସାଇ ସୁଲୁ ସୁଲୁ ସାଇ ସାଇ ଚିଙ୍ଗାଲୋ ଗିଙ୍ଗং ଗିଙ୍ଗং କାଇ କୁଲୁ କୁଲୁ ଚୁଇ ମୁଇ ଚିଙ୍ଗାଲୋ ଚିଙ୍ଗ ଏଇ ଗୀତ ଗୋଟେ ଆଇଛି ହେଲା ଯାହାକୁ ଦେଖିବ ସିଏ ଖାଲି ମାନେ ଭୋଜିରେ ଖାଉ ତ ନ ଖାଉ ତ ଏଇ ଗୀତ ଲଗେଇକିନା ଭିଡିଓ ତ ବନେଇ ଆମେ କାହିଁ ଦେଖିକିନା ଆମର